ସମସ୍ତଙ୍କୁ ଜୟପୁର ଖ୍ରୀଷ୍ଟୀୟ ସମାଜ ତରଫରୁ ଆଜିର ପବିତ୍ର ହୋଲି ଅବସରରେ ଆମେ ଜୟପୁର ଖ୍ରୀଷ୍ଟୀୟ ସମାଜ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁ। ବିଶେଷ କରି ହୋଲି ଯେ ସମସ୍ତ ଭାଇ ଭଉଣୀମାନଙ୍କର ପ୍ରେମ ଭାତୃତ୍ୱ ଭାବ ସମ୍ପର୍କ ଗଢ଼ିବାର ଏକ ପରମ୍ପରା। ଏହା ବର୍ତ୍ତମାନର ପରମ୍ପରା ନୁହେଁ, ଏଇଟା ବହୁ ଦିନ ଧରି ଚାଲି ଆସିଅଛି। ସେଥି ନିମନ୍ତେ ଆମେ କୃତଜ୍ଞ ଜୟପୁରବାସୀ ନିମନ୍ତେ ଯେ ଭାତୃତ୍ୱ ଭାବରେ ଆମେ ଏଠାରେ ଏକତ୍ରିତ ବାସ କରୁଅଛୁ। ଆଉ ଏହି ହୋଲି ସମସ୍ତଙ୍କ ନିମନ୍ତେ ଏକ ଶାନ୍ତି ମୈତ୍ରୀ ଭାତୃତ୍ୱ ଭାବର ପର୍ବ ହେଉ, ଆଉ ସମସ୍ତେ ଏକ ସୁନ୍ଦର ଭାବରେ ଆଉ ସମସ୍ତେ ଶାନ୍ତି ଆଉ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ହେବା ସହିତ ଏହି ପର୍ବ ପାଳନ କରିବେ ବୋଲି ମୋର ସମସ୍ତଙ୍କ ନିମନ୍ତେ କୃତଜ୍ଞ ଆଉ ଅଭିନନ୍ଦନ ଜ୍ଞାପନ କରେ। ଧନ୍ୟବାଦ। ହ୍ୟାପି ହୋଲି।